Thank you.
ତେଣୁ ପ୍ରଭୁଙ୍କୁ ନିକଟ ସହିତ ଅର୍ଥଭୋଗର ଭାବରେ ଭୋଜିରେ ମିଳେ ଦର୍ଶନ ଶଙ୍କର ଚପିଲେ ପାଇବେ ଭଳି ଆଙ୍କେ ବହୁଦୂର ଭକ୍ତ ଭାବରେ ମଧ୍ୟ କାଳିଆ ଠାକୁର ଯେ ଯେତିକି ଭାବ କରିବ ସେ ସେତିକି ଭଗବାନଙ୍କର ସେ ନିକଟବର୍ତ୍ତୀ ହେବ ଆଜି ମହାପ୍ରଭୁ ଯୁବତୀରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆଜି ବାଉଶୀ ଘରରୁ ପରଚିତା ଖାଇ ଆଜି ମହାପ୍ରଭୁ ଯାଉଛନ୍ତି ଏହି ଯାଉଛନ୍ତି ନବଦିନ ଯାତ୍ରା ସାରି ଭାବରେ ଭାବରେ ମହାପ୍ରଭୁଙ୍କର ଆଜି ଫେରିବାର ଆଗମନ ଦେଖି ଆଜି ଇନ୍ଦ୍ର କରୁଣାର ଦୃଷ୍ଟି କରୁଛନ୍ତି ଜଗନ୍ନାଥ ସ୍ୱାମୀ କାଳିଆର ପ୍ରେମରେ ଉଦାସ ହୋଇଯାଉଛି ତାର କରୁଣାର ବର୍ଷାରେ ସେ ଭାବ ଏତେ ମାତ୍ରାରେ କାହିଁକିନା ଭାବକୁ ବିଷୟ ସହିତ ଅଭାବ ଉଠୁଥିଲା କାଳିଆ ଠାକୁର ଭାବର ଠାକୁର ସମୟରେ ଟିକିଏ ଭାବ ଦେଇଦେଲେ ସେ ନିଜର ହୋଇଯାଉଛି ଏବଂ ଆଜି ବର୍ଷାରେ ମଧ୍ୟ ଉଦା ହୋଇ ଦର୍ଶନ କରିବା ପାଇଁ ଟିକିଏ ଆସୁଛି ଗୁରୁକୃଷ୍ଣ ମନ୍ଦିର ଦୁର୍ଗତକୁ ବାହୁରା ଯାତ୍ରା ଅବସରରେ ଜଣେ ଗୋଲ ହୋଇଯାଉଛି।
Jagannath, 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 Jagannath,
Thank you.